ସକାଳର ଚର୍ଚ୍ଚା ଆମର ହେଉଛି କି ଏଇ ଦୋକାନରେ ଆମେ ସବୁଦିନ ବସୁ ନିତିଦିନ ବସୁ। ଆଜି ଆମେ ଚିନ୍ତା କରୁଛୁ ମହୁର ଭାତ ଟିକେ କରିବୁ। 5-7 ଜଣ ପିଲା ଯିବୁ। ଆମର ପାଖରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ନଈଟେ ଅଛି, ସେ ନଈରୁ ମାଛ କିଛି ଧରିବୁ ଆଉ ସେଠି ରୋଷେଇ କରିବୁ ଭାତ ମହୁର। ଜାଲ ଆଣିକି ଏବେ ଯାଉଛୁ ଆମେ ଜାଲ ଆଣିକି ଆସୁଛୁ, ସଉଦା ପାଇଁ ଦୋକାନରୁ ନେବୁ, ତାପରେ ଆମର ପରିବା ପାଇଁ ପଠେଇଛୁ ମାର୍କେଟରେ ପଠେଇଛୁ, ଯାଉଛୁ ଜାଲ ମାଛ ଧରିବୁ। ବର୍ତ୍ତମାନ ଆମେ ଦୋକାନଠୁ ଏବେ ସଉଦା ନେବା, ଦେଖିବା ଆମେ 8 ଜଣ ପାଇଁ କ'ଣ ସଉଦା ଚିଠା କରିବା, ଚିଠା କରି ସଉଦା କାଢ଼ିବା, ତାପରେ ଯିବା ଜଙ୍ଗଲକୁ। 1 hour later. A few moments later. Later. 1 eternity later. ପାଇଁ ଯାଇଥିଲୁ, ଜାଲ ମିଳିଲାନି, ଜାଲ ଆମକୁ କେହି ଦେଲେନି ବି, ଭାବିଲେ ଜାଲ ଚିରିଦେବ ବୋଲି। ତାପରେ ମାଛ ଖୋଜୁଛି, ମାଛ ମିଳିଲା ନାହିଁ। ଗୋଟେ ହୋଟେଲରୁ ମାଛ ଭଜା ମାଛ କିଣି ଆଣିଲୁ। ସେଇ ହୋଟେଲରୁ ଆଣିଲା ବେଳକୁ ଦେଖିଲୁ ଟିକେ ମାଛ ତରକାରୀ ହେଇଛି, ଆଉ ଟିକେ ବେସନ ହେଇଛି, ଡାଲମା ଟିକେ ହେଇଛି, ଧରି ଖାଇକି ପୁଣି ଆମେ ରୋଷେଇ ଆରମ୍ଭ କରୁ। ଇଏ ମୋର ଇଟା ଲେବର ଇଏ ମଡ଼ା ହେଇଛି। ପରିବା କାଟୁନ ସାରୁଟା କାଟୁନ କଥା ଉଠେଇବିନି କଣ ମୋର କେମିତି କଣ ହବ ମୁଁ ବସିକି ନାହିଁ ମାଛ ଆମ ଜେଜ ଫୁଲ ଫୁଲ ଇଏ ଆମ ଜେଜ ଘର ଖାଇବାକୁ ଆଇଛି ମନା କରି ପତ୍ର ନାହିଁ କେମିତି କଣ ଷ୍ଟାଇଲରେ ହବ ମୁଁ ଜାଣିପାରୁନି ତୁ ଚୁଲ ନଗା ସେ କରିବ ତୁ ଚୁଲ ନଗା ଚୁଲି ଯେ ପାଣି କ'ଣ ଗରମ ହେଉଛି ମୁଁ ସେମିତି ରୋଷେଇ କିନି। ଆଉ କ'ଣ କେମିତି ହବ କଷା ହେଇକି ହବ ପିଆଜ ଅଦା ରସୁଣ କେମିତି କ'ଣ ହବ ସେ କ'ଣ ରସୁଣ ଛେଚୁଛୁ ପିଆଜଟା କାଟୁନୁ ଆଗ ଯେ ପିଆଜଟା କାଟୁଛୁ ଗରମ ପାଣି କ'ଣ କରିବା ଗରମ ପାଣିଟା ଯଦି ଗରମ ପାଣିଟା ଆଣିନ ଏଇଠି ମିଶେଇକି ଗାଧି ପଡ଼ିବା ଗରମ ପାଣିଟା ଆଜି ରଖି ଗୋଟେ କାମ କର କଡ଼େଇରେ
ଆପଣ ଦେଖି କ୍ୱାଣ୍ଟିଟି ଦେଖି ତେଲ ପକାଇବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ କିନ୍ତୁ ସୋରିଷ ତେଲଟି ଫାଷ୍ଟ ପକାଇବେ ତାପରେ କିଛି ଆମର କଟା ହେଇଥିବା ପିଆଜ ଅଛି ଆମ ପାଖରେ ପାଣି ଦେଖ ନହେଲେ ସବୁ ଜାଗ ପଳେଇଥାଉ ପାଣି ଗଲେ ଆମେ ଟ୍ୟାପ୍ ଲଗେଇଦେବା ପୂର୍ବରୁ କଟା ହେଇଥିବା ପିଆଜ ଆମ ପାଖରେ ଥିଲା ନା ଦେଖ ପାଣି ହେଇଯିବ ତ ତେଲଟି ଗରମ ହେଇଗଲାଣି ପାଣି ପାଣି ଜଳୁନି ମାଉଁସ ଆଉ ଖଣ୍ଡେ ପକାଅ ଥାଉ ପାଣି ଥାଉ ହଳଦୀ ପକେଇବା କଲର୍ ଅନୁସାରେ ହଳଦୀ ପକେଇବା ଆମେ ଆଉ ଟିକେ ଲଙ୍କା ଗୁଣ୍ଡ ଠିକ୍ ଅଛି ତାପରେ ଟିକେ ଘୋଡ଼େଇ ଦେବା ଆଉ ଏବେ ପିଆଜଟି ଆମର ବ୍ରାଉନ୍ କଲର୍ ଆସିଗଲାଣି ପକେଇବା ଆମେ ଏବେ ଅଦା ରସୁଣ ଇଏ ଖାଲି ଗେଞ୍ଜି ପକଉଛି ଖାଲି ଚୁଲିକି ପପୁ କହିଲେ ଗେଞ୍ଜି ପକଉଛି କ'ଣ ଦେଖ 15 ମିନିଟ୍ରୁ 17 ମିନିଟ୍ ଲାଗିବ ଆମର ପିଆଜଟି ବ୍ରାଉନ୍ କଲର୍ ଆସିବା ପାଇଁ ଏବେ ବ୍ରାଉନ୍ କଲର୍ ହେଇଗଲା ଆମେ ଅଦା ରସୁଣ ପେଷ୍ଟଟାକୁ ପକେଇବା ହାତରେ କ'ଣ ପକେଇବା ଚାମଚରେ ପକେଇବା ଆମର ଦେଶୀ ପାଣି ଟିକେ ଟିକେ ପାଣି ବୋତଲ ପାଖରେ ରଖିବା ତାହେଲେ ଟିକେ ନାଗୁରୁ ନବଧାନ ପାଣି ଟିକେ ଢାଳ ମସଲାଟା ହେଇଯାଇଥିଲା ଏମିତି ଟିକେ ପାଣି ଦେଇକି କରିବାକୁ ପଡ଼ିବ କାହିଁକିନା ଅଦା ରସୁଣ ଲାଗିଯିବ ବେଳେବେଳେ ଆମକୁ ଅଦାରେ ରସୁଣ ଲାଗିବା ଆସିବ ସେ ପାଣି ଟିକେ ଦେଇ କଷିବାକୁ ପଡ଼ିବ ସିଏ ବି ଟିକେ ଦେଲେ ଆସିଯିବ କ୍ଲିୟର୍ ହେଇଯିବ ସେ ନାଲି ଆଉ ରେଡ୍ ଆସିଯିବ ପୁରା ଟିକେ ହଳଦୀ ଏବେ ଆମେ ଦେଖିବା କଲର୍ ଅନୁସାରେ ଆମର ଚିକେନଟା କରୁଛନ୍ତି ଜାଣ ଆଉ ଲଙ୍କା ଗୁଣ୍ଡଟା ସେଥିରେ ପକେଇଲେ এই লঙ্কা গুঁড়ো আড হল আমার আমার রাগ পাই আকচুয়ালি কঞ্চা লঙ্কা আমার ছেঁচা হয়েছি অদা রসুণে কঞ্চা লঙ্কা ছেঁচা হয়েছি এইটা জস্ট কলর পাই আখি দেখে পাই এটা করা আমার রাগ মাপ আমার কঞ্চা লঙ্কারে আড করছু আমার যেহেতু এটা চিকেন ন হচ্ছে চিকেন মশলা আসেনি এইপাই এটা মহু রହୁଛି মহুর পাই কিছু মশলা নাই মহুর পাই মহুর মশলা বাহারনি আনিবু কোউঠু আমার সরিগলা তারপরে আমার পপুছ চিকেন টিকে আনা কষা চিকেন কোন মাছ ফিশ করি হবা তু দীপা ইয়া যেতে ভালসে করছু টেস্ট আরি মারিব আরি হ্যাঁ আর টেস্ট মারিব বর্তমান আমার ডালমা অলরেডি রেডি মোহর রেডি এটা খালি টিকে ছুঙ্ক হব পড়িব তারপরে আমি খাই বসিবা তারপরে মাছ রাত্রে আজ আমার প্রোগ্রাম হচ্ছে কঙ্কড়া ঝোল আপনার আজ আজ ওয়েট করুন গোটে নূয়া ভিডিও আসবে আপনার কঙ্কড়া ঝোল কপড়া ফিশ কারি কইলো সব ঢাল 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 এ দীপা এ দীপা তুই সাড়ে কোন পড়ু এই নিয়ে কর দলকু রেডি কর আরে কোন এতে সময় যাଉଛି তোর রেডি খালি রেডি কইছি তুমি যেটা বিকল হচ্ছ ডাল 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 মাঝে পুরি ঘাঁটি দে আউট অফ আউট চাপা কাট দিও ডাল পুরি ঢালি দে তোরা চাপা কাট দিও মাটিরে লাগছে না মাটি লাগছে পড়ে পকাও জিরা চুনা পকাও হ্যালো পানি পানি গোয়ানা না তুমি নাই নাই করে এদি ডাল ডাল আমি সাইডে বলেছি
ସେ କଣ ଟାଇଲା ବି ଯିବି କହୁଥିଲା ଏଇଟା ଟିକେ ଆମର ଲାଷ୍ଟ ଟିକେ ଜିରା ଲଙ୍କା ଆମର ଜିରା ଆଉ ଲଙ୍କା ଆଗରୁ ଭଜା ହେଇକି ପ୍ରସ୍ତୁତ ହେଇଥିଲା ଆମର ହେମଦସ୍ତାରେ ଛେଚା ହେଇଥିଲା ସେଇଟାକୁ ଆମେ ପକାଉଛୁ ଆଉ ଡାଲଚିନି ପାଉଡ଼ରଟା ମିଳିଲାନି ତା ବଦଳରେ ଧନିଆ ପତ୍ର ଟିକେ ପକାଇବା ଚିନି ପକେଇଦେଲୁ ଭାଇ ଲେମ୍ବୁ ଟିକେ ଚିପୁଡିବା ଲେମ୍ବୁ ନୁହେଁ ଖାଲି ଧନିଆ ପତ୍ର ଟିକେ ବୁଲେଇକି ଟିକେ ଛିଞ୍ଚିବ ଯେମିତି ଆମେ ମାଧ୍ୟାହ୍ନ ଛିଞ୍ଚନ୍ତି ବୁଲେଇକି ଛିଞ୍ଚିବ ବୁଲେଇକି ବାସ୍ ବାସ୍ ମାଧ୍ୟାହ୍ନ ଧନିଆ ପତ୍ର ଥିଲା ଆମର ଶେଷ ହୋଇଯାଇଛି ଚାଲ ଘରୁ ଚାଲ ଆଉ ଖାଇବା କ'ଣ ଘରୁ ଚାଲ ଯିବା ଏଟା ଗରମ ମସଲା କୁକୁର ଗୋଟେ ବାସନା ଶୁଣି ଯାଉଛି କୋଉଠି ଶୁଣୁଛି ଖାଇ ଠିକ୍ ଟାଇମ୍ରେ ଆସୁଛି ଚିକେନ୍ ହେଲା ଆସିବ ତ ମହୁର ହେଲା ଆସିବ ଏପଟେ ଭିଡ଼ିଓ କ'ଣ ମାଧ୍ୟାହ୍ନ ଆମର ବଇଛନ୍ତି ମାନେ ଗୁଣ୍ଡି ଶିଖିବ ଗୁଣ୍ଡିରେ କିଛି କହିବନି ଖାଲି ବାଣି ଦେଇଛ କାଳି ଆଇଲେ କାଳିଆ ନା ଦବିଗଲା ଏ କୁକୁର କରେ କରି ବନ୍ଧା ପକେଇ ପକେଇ ଦବିଗଲା ନାହାନ୍ତି କାହିଁ ଗାଁ ଦେଖାଉନାହାନ୍ତି ମାଲେସିଆ ପଡ଼ିଛି ସମାନ ପକେଇବା ଆମେ ଏଇଠି ବସି ଖାଇବା ଆମେ ସମସ୍ତେ ଗୋଟେ ରାଉଣ୍ଡରେ ବସି ବସିବା ହବ ଏଇଠି ବସିବା ନା କୋଉ ରହୁଛି କଦଳୀ ପତ୍ର ଆମେ ଆଣିଛୁ ଧୁଆ ହେଇନି ଆମେ ବସିବା ପାଇଁ କଦଳୀ ପତ୍ର ଆଣିଛୁ ଆମେ ଖାଇବା ପାଇଁ ଜଣେ ବାଣ୍ଟୁଆ ଜଣେ କଦଳୀ ପତ୍ର ଲେମ୍ବୁ ଲେମ୍ବୁ ଲଙ୍କା ସିଏ ଖାଲି ଗୀତ ପଡ଼ିବ ଲୋକ କେତେ ଖାଉଥିଲେ ତା ଦେହରେ ମ୍ୟୁଜିକ୍ ପଡ଼ିବ ଏତେ ବଡ଼ ପତ୍ର ଏଇ ଯୋଉ ପତ୍ରଟା ମୋବାଇଲରେ ଲାଗୁଛି ତୋର ଗୋଟେ ପତ୍ର ବସିବା ହଉ ଯାଉଛି ସିପୁଆ ଏଇଟା କୁଳୁକୁଜିଆ କରିଦେଲା ସେଥିରେ ପାଣି ଛାଡ଼ିଦେଲା ଏଇଟା ତମ ପତ୍ର ତାହେଲେ ଏଇଟା ବଢିଆ ପତ୍ରଟା ଏଇଟା ଏ ଆମେ ପଛରେ ସେପଟେ କାଟୁଛନ୍ତି ଆରେ ଇଏ ବୁକା ଯୋଦା ଆମେ ଗୋଟେ କାମ କରିବା ଭାତଟି ସମ୍ପୂର୍ଣ୍ଣ ଖାଇ ହବ ଆରେ ଇଏ ମାଧ୍ୟାହ୍ନ ଦିନ ଲେମ୍ବୁ କେତେ ଗୋଟା ହେଇଛି ସେମିତି ହେଲେ ପାଣି ଭଲସେ ବାହାରି ଗଲିବ ହେଇ ଗୋଟେ କାମ କରିବା ଯାଇଛ ହଁ ସେଇ କଥା ଭାତଟା ରଖି କରିବୁନି ମୁଁ କଲୁ ମରିଗଲା ଭାତ ରଖିବୁ କୋଉଥିରେ ଭାତଟା ହାଣ୍ଡି କ୍ଲବ୍ କରିଦେବା ରାତି କଙ୍କଡ଼ା ବେଳ କଥା କଙ୍କଡ଼ା ହଉ ନଣ୍ଡା ହଉ ଯାଉ ନା ନା କଙ୍କଡ଼ା ଆସିବ ଚିକେନ୍ ଝୋଳ ସରିଲା ବୋଲି 4ଟା ବେଳକୁ କ'ଣ କୁହ ଗାଧେଇବା ହଁ ହଁ 4ଟା ବେଳକୁ ବା ସେ ଗାଡ଼ି ଗଲା ଭାଇ ଡାଲମାଟି ଏତେ ମାନେ ମୋର ଏତେ ଭଲ ହେଇଛି କହିଲ ନା ସରି ଟୋଟାଲି ଆମର ଇଏ ଅଛନ୍ତି ହାତୀ ସବୁ ପୁଚିରେ ଖାଇଲେ ପୁଚି ପୁରା ଖାଇଲେ ମାଛ ହେଇଥିଲା ଦେଖିଛି ମାଛ ଦେଖିଛୁ ତାଙ୍କ ଆଡ଼େ ବୋଧେ ହେଇଛି ହାଫ୍ ପିସ୍ ପ୍ଲସ୍ ଯାଇଥିଲି ମାଛ ତାଙ୍କ ଆଡ଼େ ହେଇଛି ଆଉ ମୁଁ ଗୋଟେ ଖାଇପାରୁନି କ'ଣ ମୋ ଗୋଟେ ପେଟ ଗ୍ୟାସ୍ ହେଇଛି ଏଇ ଯୋଉ ପ୍ଲେଟ୍ ଖାଉଛନ୍ତି ଆଙ୍କର ହେଲେ କୁରୁମି ହେଇଛି ଇଏ 3 ଥର ଦିନକୁ ଖାଉଛନ୍ତି କାମକା ଆଜି କାମକା ପଡୁଥିଲା ଆଜି ଆମର କ'ଣ ହଉଥିଲା ଏଇଟା ଆଖୁ ଲାଗୁଥିଲା କାମକା ତ ପରିବା ଲୁଣ ଏଇଟା ପସନ୍ଦ ଜାଣିପାରୁଛୁ